ଆଜିର ଅନୁଚିନ୍ତା। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ ଯେ ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରରେ ଆଉ କିଛି ନାହିଁ। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ହରିଙ୍କ ଠାରୁ ଆଉ ଅମୂଲ୍ୟ ସମ୍ପଦ ପ୍ରାୟ ଏ ଦୁନିଆରେ ଆଉ କିଛି ନାହିଁ। ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ସମର୍ପିତ ଭାବ ନେଇ ନିଜର କର୍ମ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିଚାଲିବା, ତାହେଲେ ଦୁଃଖ, ଭୟ, ଗ୍ଳାନି, ହିଂସା, କପଟ ଓ ରାଗ ଆମ ପାଖକୁ କେବେ ହେଲେ ଆସିପାରିବ ନାହିଁ। ନିଃସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ବିକାଶ ବା ଉନ୍ନତି ନିମନ୍ତେ ଚିନ୍ତା କରୁଥିବା ଜଣେ ବ୍ୟକ୍ତିର ମହାନତା ହିଁ ତାକୁ ସମାଜରେ ପ୍ରତିଷ୍ଠିତ ଓ ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ କରିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଯଦି ଆମର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ନମସ୍କାର।